ସୁଜାତା ସିହ୍ନା। ମୋତେ କବିତା, ଗପ, ଉପନ୍ୟାସ ଏବଂ ଅନୁବାଦ ଲେଖିବାକୁ ଭଲ ଲାଗେ। ଝିଅଟିଏ ବୋଲି ତ ମୋର ଏଇ ଏବେ ଉନ୍ମୋଚିତ ହେଲା 13/2/2022 ଆଜିର ଦିନରେ। ତ ଏ ବହିଟା ଲେଖିବାର ଉଦ୍ଦେଶ୍ୟ ଏଇ ଯେ ମୁଁ ଏତେ ଦୁଃଖରେ ଥିଲି, ନିଶା ବଟିକା ମାନେ ନିଦ ବଟିକା ଖାଇକରି ମଧ୍ୟ ମୋର ନିଦ ହେଉନଥିଲା, ଆଉ ତେଣୁ ମୁଁ ଏ ବହିଟି ଲେଖିଦେଲି। ଲେଖିଦେବା ପରେ ମୋତେ ବହୁତ ଶାନ୍ତି ମିଳିଲା ଏବଂ ଆଜି ତା'ର ଉନ୍ମୋଚନ ଦିନ। ଏ ବହିଟିରେ ଯେଉଁଠି ଯେଉଁ ସମାଜରେ ସମସ୍ତେ ବାପା ମାଆଙ୍କର ପୂଜା କରିଥାନ୍ତି, ଏହି ସମାଜରେ ମଧ୍ୟ ଏମିତି ବାପା ମାଆ ଅଛନ୍ତି ଯାହାକି ଅନ୍ଧବିଶ୍ୱାସରେ ପଡ଼ି ଝିଅମାନଙ୍କୁ ଅବହେଳାରେ ପାଳନ କରିଥାନ୍ତି ଏବଂ ତାଙ୍କୁ ବିବାହ ହୋଇନଥିବା ସମୟରେ ମଧ୍ୟ ବିବାହ ଦେଇ ତାଙ୍କୁ ଯାହାକି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥାନ୍ତି। ପରିଶେଷରେ ଝିଅଟି ଦୁଃଖ ଆଉ ଅଭାବ ଅନଟନରେ ପଡ଼ି ସାରା ଜୀବନ ସଂଘର୍ଷରେ ହିଁ ବିତାଇଥାଏ। ତେଣୁ ଏ ବହିଟାରେ ଲେଖିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଏଇଆ। ଉମାକାନ୍ତ ମହାପାତ୍ର ଆଜି ଶ୍ରୀପୂର୍ଣ୍ଣା ପ୍ରକାଶନୀ ପୁରୀର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି, ଇଏ କବି ସୁଜାତା ସିହ୍ନା ଦଳ ନେଇ ପୁରୀଙ୍କ କବିତା ବହି ଝିଅଟିଏ ବୋଲିତର ଆଜି ପ୍ରକାଶନ ଲୋକାର୍ପଣ ଉତ୍ସବ। ଏହା ଶ୍ରୀପୂର୍ଣ୍ଣା ପ୍ରକାଶନୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜ, ସଂସାର ଏବଂ ସାମାଜିକ ପରିପ୍ରେକ୍ଷୀରେ ନାରୀଟିଏ କିଭଳି ଭାବରେ ଜନ୍ମରୁ ଜୀବନ ଯାବତ ଜୀବନ ଜିଇଁଥିବା ତେଣୁ ସେ ନିଜକୁ ଅସୁରକ୍ଷିତ ମନେ କରେ, କିଭଳି ଭାବରେ ତାର ପରିଜନ ପରିବାର ଏବଂ ସମାଜର କ'ଣ ଦେଖା ହୁଏ ଏବଂ ସେ ବିପଦକୁ ସାମ୍ନା କରେ, ବାରମ୍ବାର ଘାତ ପ୍ରତିଘାତ ଘଟଣା ଦୁର୍ଘଟଣା ଭିତରେ ଜୀବନ ନିର୍ବାହ କରି କିଭଳି ଭାବରେ ଅଣନିଶ୍ୱାସୀ ହେଇ ଉଠେ, ତା'ର ଏକ ସଜଳ ଚିତ୍ର ଏ ବହିରେ ପ୍ରତିଟି କବିତାରେ ସୁସ୍ପଷ୍ଟ। ଏ କବିତାର କବିତା ବହିର ପ୍ରତିଟି କବିତା ତାଙ୍କ ବ୍ୟକ୍ତିଗତ ଜୀବନର ବିଭିନ୍ନ ଅନୁଭବ ଉପଲବ୍ଧିକୁ ଏଥିରେ ସେ ପ୍ରକାଶ କରିଛନ୍ତି ଏବଂ ଏହା ଯେ ସାମାଜିକ ବର୍ତ୍ତମାନ ସାମାଜିକ ଅବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପ୍ରତିଟି ନାରୀ ପୁରୁଷକୁ ଗୋଟେ ଆତ୍ମସଚେତନ ହେବାକୁ, ଆତ୍ମବିଶ୍ଳେଷଣ କରିବାକୁ ଗୋଟେ ସୁଯୋଗ ସୃଷ୍ଟି କରୁଛି, ଗୋଟେ ସୂଚନା ଦେଉଛି ଯେ ନାରୀଟିଏ ଆମମାନଙ୍କର ସୌହାର୍ଦ୍ଦ୍ୟରୁ ଆମମାନଙ୍କର ସଦିଚ୍ଛାରୁ କିଭଳି ଭାବରେ ଜୀବନ ତମାମ ବଞ୍ଚିତ ହେଉଛି, ଜୀବନ ତମାମ ଆମେ ତାକୁ ଗୋଟେ ଭୋଗ୍ୟ ପଣ୍ୟ ଦ୍ରବ୍ୟ ଭାବରେ ବିଚାର କରୁଛେ ଏବଂ ଆମେମାନେ ଗୋଟେ ବାପ ବା ମା ଝିଅଟିଏ ଜନ୍ମ ହେଲେ ତା ଭିତରେ ଯେଉଁ ଦୁଃଖ, ଯେଉଁ ଅନୁଶୋଚନା, ଯେଉଁ ଅନୁଭବ ଆସୁଛି, ସେ କିଭଳି ଭାବରେ ଝିଅଟିକୁ ଅଣଦେଖା କରୁଛି ତାହା ଏଥିରେ ବର୍ଣ୍ଣନା କରାଯାଇଛି। ମୁଁ ଭାବୁଛି ଏ ବହିଟି ଝିଅଟିଏ ବୋଲି ତ ଏହା ପ୍ରତିଟି ବାପ ମାଆକୁ ସଚେତନ କରିବା ପାଇଁ ଗୋଟେ ଖୋରାକ ଯୋଗେଇବ ଏବଂ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଆତ୍ମବିଶ୍ଳେଷଣ କରିବା ପାଇଁ ସୂଚେଇବ, ସୂଚନା ଦେବ। ନମସ୍କାର।